ରାଜା ଚକ୍ରସେନ ସୁବର୍ଣ୍ଣ ମୟୂରକୁ କହିଲେ, ତୁମେ ଉଡ଼ି ପଳାଇ ଯିବ ନାହିଁ ତ? ମୁଁ ତୁମକୁ କିପରି ବିଶ୍ୱାସ କରିବି? ସୁବର୍ଣ୍ଣ ମୟୂର କହିଲା, ହେ ରାଜନ୍, ତୁମେ ମୋତେ ଟଙ୍କା ଦେଇ ଆଣିଛ, ତେଣୁ ମୁଁ ତୁମର ଭୃତ୍ୟ। କୌଣସି ପ୍ରକାରେ ତୁମର ଋଣ ପରିଶୋଧ ନ କଲା ପର୍ଯ୍ୟନ୍ତ ମୁଁ ଏହି ସ୍ଥାନ ଛାଡ଼ି ଯିବି ନାହିଁ। ଆସନ୍ତୁ ଶୁଣିବା ସୁବର୍ଣ୍ଣ ମୟୂରର ସୁନ୍ଦର କାହାଣୀ। ଦଣ୍ଡକାରଣ୍ୟ ଜଙ୍ଗଲ ନିକଟରେ ଥିଲା ଅବନ୍ତିପୁରମ୍ ରାଜ୍ୟ। ଥରେ ଜଙ୍ଗଲକୁ ସୁବର୍ଣ୍ଣ ମୟୂରଟିଏ ଆସିଥିଲା। କେଉଁଠୁ ଆସିଥିଲା କେହି ଜାଣିନଥିଲେ। ଖବର ପାଇ ବହୁ ଶିକାରୀ ତାକୁ ଧରିବା ପାଇଁ ଚେଷ୍ଟା କଲେ। ଶେଷରେ ସରବନ୍ଦୀ ନାମକ ଜଣେ ଶିକାରୀ ଜାଲରେ ମୟୂରଟି ଧରା ପଡ଼ିଲା। ସରବନ୍ଦୀ ମନେ ମନେ ଭାରି ଖୁସି ହେଲା। ଚିନ୍ତା କଲା ଯେ ଆଜିଠାରୁ ତାର ଦୁଃଖର ସମୟ ଦୂର ହୋଇଗଲା। ତୁମେ ମୋତେ ନେଇ ବର୍ତ୍ତମାନ କ'ଣ କରିବ? ସୁବର୍ଣ୍ଣ ମୟୂରଟି ସରବନ୍ଦୀଙ୍କୁ ପଚାରିଲା। ପକ୍ଷୀଟିଏ ମଣିଷ ଭାଷାରେ କଥା କହୁଥିବାର ଦେଖି ସରବନ୍ଦୀ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲା। ଶିକାରୀ ସରବନ୍ଦୀ କହିଲା, ମୁଁ ତୁମର ସୁବର୍ଣ୍ଣ ପକ୍ଷୀକୁ ବିକ୍ରି କରିବା କଥା ଭାବୁଛି ଏବଂ ଏହାଦ୍ୱାରା ମୋର ଦାରିଦ୍ର୍ୟ ଦୂର ହୋଇଯିବ। ସୁବର୍ଣ୍ଣ ମୟୂରଟି ଏହା ଶୁଣି କହିଲା, ମୋର ଜୀବନ ହେଉଛି ମୋର ସୁବର୍ଣ୍ଣ ପକ୍ଷୀ। ତୁମେ ପକ୍ଷୀ ଛିଣ୍ଡାଇବା ମାତ୍ରେ ମୁଁ ମରିଯିବି। ମୟୂରର କଥା ଶୁଣି ନିର୍ଦ୍ଦୟ ସରବନ୍ଦୀ କହିଲା, ତୋର ଜୀବନ ମୋ ପାଇଁ କୌଣସି ମୂଲ୍ୟ ରଖେ ନାହିଁ। ଏହା ଶୁଣି ସୁବର୍ଣ୍ଣ ମୟୂର କହିଲା, ମୁଁ ତୁମକୁ ଗୋଟିଏ ଉପାୟ କହିବି, ଯାହାଦ୍ୱାରା ତୁମେ ଆହୁରି ଅଧିକ ଧନୀ ହୋଇପାରିବ। ମୋତେ ଉପହାର ଭାବରେ ମହାରାଜାଙ୍କୁ ପ୍ରଦାନ କର। ସେ ତୁମକୁ ବହୁତ ପୁରସ୍କାର ଦେବେ। ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କଥାଟି ସରବନ୍ଦୀ ମନକୁ ବେଶ ପାଇଲା। ସେ ଅବନ୍ତିପୁରମ୍ ରାଜା ଚକ୍ରସେନଙ୍କୁ ସୁବର୍ଣ୍ଣ ମୟୂରଟି ଉପହାର ଭାବରେ ପ୍ରଦାନ କଲା। ରାଜା ଚକ୍ରସେନ ତାଙ୍କର ଭୃତ୍ୟକୁ ଡାକି ନିର୍ଦ୍ଦେଶ ଦେଲେ, ଏହି ସୁବର୍ଣ୍ଣ ମୟୂରଟିକୁ ପଞ୍ଜୁରୀରେ ରଖ। ତାପରେ ସୁବର୍ଣ୍ଣ ମୟୂରଟି ଅନୁରୋଧ କରି କହିଲା, ହେ ରାଜନ୍, ଆପଣ ମୋତେ ପଞ୍ଜୁରୀରେ ରଖିଲେ ମୁଁ ଅଧିକ ଦିନ ବଞ୍ଚିବି ନାହିଁ। ଦୟାକରି ମୋତେ ରାଜ ଉଦ୍ୟାନରେ ମୁକ୍ତ ଭାବରେ ବିଚରଣ କରିବାକୁ ଦିଅନ୍ତୁ। ରାଜା ଚକ୍ରସେନ ସନ୍ଦେହ କରି କହିଲେ, ତୁମେ ଉଡ଼ି ପଳାଇ ଯିବ ନାହିଁ ତ? ମୁଁ ତୁମକୁ କିପରି ବିଶ୍ୱାସ କରିବି? ମୟୂର କହିଲା, ହେ ରାଜନ୍, ତୁମେ ମୋତେ ଟଙ୍କା ଦେଇ କିଣିଛ, ତେଣୁ ମୁଁ ତୁମର ଭୃତ୍ୟ। କୌଣସି ପ୍ରକାରେ ତୁମର ଋଣ ପରିଶୋଧ ନ କଲା ପର୍ଯ୍ୟନ୍ତ ମୁଁ ଏହି ସ୍ଥାନ ଛାଡ଼ି ଯିବି ନାହିଁ। ସୁବର୍ଣ୍ଣ ମୟୂରର କଥା ଶୁଣି ରାଜା ଜଣେ କର୍ମଚାରୀଙ୍କୁ କହିଲେ, ମୟୂରକୁ ରାଜ ଉଦ୍ୟାନରେ ଛାଡ଼ିଦିଅ। ତାର ଆବଶ୍ୟକତା ପ୍ରତି ଦୃଷ୍ଟି ଦିଅ। ସୁବର୍ଣ୍ଣ ମୟୂରଟି ରାଜ ଉଦ୍ୟାନରେ ରହିଲା। ସମସ୍ତେ ତାକୁ ଦେଖି ଆନନ୍ଦିତ ହେଲେ। ସେ ସମସ୍ତଙ୍କୁ ଭଲ ଭଲ କଥା ମଧ୍ୟ କହିଲା। ତାର କଥା ଶୁଣି ଅନେକ ବ୍ୟକ୍ତି ଭାବିଲେ କୌଣସି ଦିବ୍ୟ ଆତ୍ମା ମୟୂର ରୂପରେ ଆବିର୍ଭୂତ ହୋଇଛନ୍ତି। ବର୍ଷେ ବିତିଗଲା। ଅବନ୍ତିପୁରମ୍ ରାଜ୍ୟରେ ମରୁଡ଼ି ପଡ଼ିଲା। ଲୋକେ ଖାଦ୍ୟ ଅଭାବରୁ ଭୋକ କଷ୍ଟରେ ରହିଲେ। ରାଜା କ'ଣ କରିବେ ଚିନ୍ତା କରିପାରିଲେ ନାହିଁ। ସେ ସୁବର୍ଣ୍ଣ ମୟୂରକୁ ମନ କଥା କହିଲେ, ହେ ରାଜନ୍, ମୁଁ ମୁକ୍ତ ଭାବରେ ବଗିଚାରେ ନୃତ୍ୟ କରିବି। ମୋ ସହିତ ପୁଲକିତ ହୋଇ ପ୍ରକୃତି ମଧ୍ୟ ସମତାଳରେ ନୃତ୍ୟ କରିବ। ତାପରେ ବର୍ଷା ହେବ, ତୃଣ ଅଙ୍କୁରିତ ହେବ, ବୃକ୍ଷଲତାରେ ନବ ପଲ୍ଲବ ବିରାଜମାନ କରିବ, ଧରିତ୍ରୀ ଶସ୍ୟ ଶ୍ୟାମଳ ହୋଇ ଉଠିବ। ମୁଁ ଏହି ରାଜ୍ୟର କଷ୍ଟ ଦୂର କରିଦେବି। ରାଜା କହିଲେ, ତୁମେ ଯଦି ଏପରି କରିବ, ମୁଁ ତୁମକୁ ଆନନ୍ଦରେ ମୁକ୍ତ କରିଦେବି। ସୁବର୍ଣ୍ଣ ମୟୂର କହିଲା, ହେ ରାଜନ୍, ଯଦି କେହି ମୋର ନୃତ୍ୟ ଦେଖିବେ, ତେବେ କୌଣସି ଫଳ ଫଳିବ ନାହିଁ। ତେଣୁ ମୋର ନୃତ୍ୟ କେହି ଦେଖିବେ ନାହିଁ। ଚକ୍ରସେନ ଏଥିରେ ସମ୍ମତ ହେଲେ।
ପରଦିନ ସେ ଘୋଷଣା କଲେ, ରାଜ୍ୟବାସୀଙ୍କ ସମେତ ଆଭ୍ୟନ୍ତରୀଣ ପ୍ରକୋଷ୍ଠର କୌଣସି ବ୍ୟକ୍ତି ବାହାରକୁ ବାହାରିବେ ନାହିଁ। ସୁବର୍ଣ୍ଣ ମୟୂର ପଙ୍ଖା ପରି ତାର ପୁଚ୍ଛକୁ ଖୋଲିଦେଲା ଏବଂ ନୃତ୍ୟ ଆରମ୍ଭ କଲା। ଉଜ୍ଜ୍ୱଳ ଚମକ ଏବଂ ଆଲୋକ ପରି ଆକାଶ ସ୍ପର୍ଶ କଲା। ପକ୍ଷୀମାନେ ଆନନ୍ଦରେ ବୋବାଇଲେ। ପ୍ରକୃତିମାଳା ଉତ୍ତେଜିତ ହେଲେ। ଘନ ବାଦଲ ଏକାଠି ହେଲେ। ପ୍ରବଳ ବର୍ଷା ହେଲା। ସୁବର୍ଣ୍ଣ ମୟୂର ବହୁ ସମୟ ପର୍ଯ୍ୟନ୍ତ ନୃତ୍ୟ କଲା। ଧୀରେ ଧୀରେ ଅବନ୍ତିପୁରମର ମରୁଡ଼ି ଦୂର ହୋଇଗଲା। ଧରିତ୍ରୀ ଶସ୍ୟଶ୍ୟାମଳା ହୋଇଉଠିଲା। ଚକ୍ରସେନ ସୁବର୍ଣ୍ଣ ମୟୂରକୁ କୃତଜ୍ଞତା ଜଣାଇ ମୁକ୍ତ କଲେ। ତାପରେ ସୁବର୍ଣ୍ଣ ମୟୂର ଅନୁରୋଧ କଲା, ହେ ମଣିମା, ଦୟାକରି ମୋତେ ତୁମ ସୁବର୍ଣ୍ଣ ରଥରେ ବସାଇ ଜଙ୍ଗଲରେ ଛାଡ଼ି ଦିଅନ୍ତୁ। ଚକ୍ରସେନା ତାହା ହିଁ କଲେ। ଜଙ୍ଗଲରେ ପହଞ୍ଚି ସୁବର୍ଣ୍ଣ ମୟୂର କହିଲା, ହେ ରାଜନ୍, ଆପଣ ମୋ କଥା ରକ୍ଷା କରି ମୋତେ ଜଙ୍ଗଲରେ ଛାଡ଼ିଦେଲେ। ତେଣୁ ମୁଁ ଆପଣଙ୍କୁ ମୋର ନୃତ୍ୟ ଦେଖିବା ପାଇଁ ଅନୁମତି ଦେଉଛି। ଆଜି ପର୍ଯ୍ୟନ୍ତ କୌଣସି ମଣିଷ ମୋର ନୃତ୍ୟ ଦେଖିନାହାନ୍ତି। ଏହା କହି ସେ ପୁଣି ପୁଚ୍ଛ ଟେକିଦେଲା। ପଙ୍ଖା ପରି ପୁଚ୍ଛ ମେଲାଇ ଆନନ୍ଦରେ ନୃତ୍ୟ କଲା। ତାହାର ନୃତ୍ୟରେ ଆମୋଦିତ ହୋଇ ବୃକ୍ଷମାନେ ପୁଷ୍ପବୃଷ୍ଟି କଲେ। ଚାରିପଟେ ସ୍ୱର୍ଗୀୟ ସୁବାସ ଖେଳିଗଲା। ରାଜା ଚକ୍ରସେନଙ୍କ ଆଖିରେ ଆନନ୍ଦର ଅଶ୍ରୁ ଝରି ପଡ଼ିଲା। ଏତିକିବେଳେ ସୁବର୍ଣ୍ଣ ମୟୂର କେଉଁଆଡ଼େ ଅଦୃଶ୍ୟ ହୋଇଗଲା।